ଏକ୍ସରସାଇଜ କଲେ ଆମ ସ୍ୱାସ୍ଥ୍ୟ ଠିକ ରହିବ, ଏକଥା ଆମକୁ ଜଣା ଅଛି। କିନ୍ତୁ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଛୋଟ ଛୋଟ ଜିନିଷରେ ଯଦି ଆମେ ପରିବର୍ତ୍ତନ କରିବା ନା, ବହୁତ ହି ବଡ଼ ରେଜଲ୍ଟ ଆସିବ। ଦେଖନ୍ତୁ, ଆମେ ଏକ୍ସରସାଇଜ କରୁଛେ ସୁସ୍ଥ ରହିବା ପାଇଁ। ଆମେ ଶୀଘ୍ର ଉଠିଲେ, ରାତିରେ ଶୀଘ୍ର ମଧ୍ୟ ଶୋଇଲେ ଆଉ ସକାଳୁ ଶୀଘ୍ର ଉଠିଲେ ତ ଆମେ ପଡ଼ିଆକୁ ଗଲେ, ଏକ୍ସରସାଇଜ କଲେ, ଅଧଘଣ୍ଟା ଖଣ୍ଡେ ଏକ୍ସରସାଇଜ କଲେ, ପୁରା ଝାଳ ଫାଳ ବୋହିଗଲା। ତ ଏକ୍ସରସାଇଜ କରତେ କରତେ କିଛି ସାଙ୍ଗମାନେ ତିଆରି ହେଇଯାନ୍ତି। ଏଇଟା ଆପଣମାନେ ବି ଜାଣିଥିବେ। ସାଙ୍ଗ କିଛି ଆସିଯାନ୍ତି, ଜୁଟି ଯାଆନ୍ତି, ସାଙ୍ଗ ତିଆରି ହେଇଯାନ୍ତି। ବହୁତ ବଢିଆ କଥା। ତ ସେ ପରିବେଶଟା ବି ସେ ସମୟରେ ବହୁତ ଭଲ ଥାଏ। ତ ସାଙ୍ଗମାନଙ୍କ ସାଙ୍ଗରେ ଏକଜୁଟ ହେଇକି ଏକ୍ସରସାଇଜ ବି କଲେ, ପ୍ଲସ୍ ଗୋଟେ ଚା ଖଟିକୁ ପଳେଇଗଲେ ଆଉ ଗୋଟେ ବିସ୍କୁଟ ଆଉ ଗୋଟେ ଚା ପିଇଦେଲେ। ସତରେ କୁହନ୍ତୁ ନା, ରାତିରେ ଶୀଘ୍ର ଶୋଇଲେ, ସକାଳୁ ଶୀଘ୍ର ଉଠିଲେ, ଏତେ ସମୟ ଏକ୍ସରସାଇଜ କଲେ, ତାର କିଛି ବି ମୂଲ୍ୟ ରହିଲା? ଆମେ ସବୁ ଜାଣିଛେ ଏକ୍ସରସାଇଜ କରିସାରିକି କଣ ଖାଇବା ଦରକାର, କିନ୍ତୁ ତାପରେ ବି